ସାଧାରଣ କାଳର 22 ଦ୍ୱିତୀୟ ରବିବାର। ଆଜିର ବିଷୟ ଦୁଃଖର ଭୟକୁ ଦୂର କରିବା। କିନ୍ତୁ ଯୀଶୁ ବୁଲି ପଡ଼ି ପିତରକୁ କହିଲେ, ମୋ ଆଗରୁ ଦୂର ହୁଅ ଶୈତାନ, ତୁମେ ମୋର ବିଘ୍ନ ସ୍ୱରୂପ, କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ। ପିତର ଯୀଶୁଙ୍କୁ କହିବା ପରେ ଯୀଶୁଙ୍କ ପ୍ରତି ତାଙ୍କର ପ୍ରତିକ୍ରିୟା ଏହା ଥିଲା, ପ୍ରଭୁ ବାରଣ କରନ୍ତୁ, ତୁମ ସହିତ ଏପରି ଘଟଣା କେବେ ଘଟିବ ନାହିଁ। ପିତର ଆସୁଥିବା ନିର୍ଯାତନା ଓ ମୃତ୍ୟୁ ବିଷୟରେ କହୁଥିଲେ, ଯାହା ଯୀଶୁ ତାଙ୍କ ଉପସ୍ଥିତିରେ ଭବିଷ୍ୟବାଣୀ କରିଥିଲେ। ଆଶ୍ଚର୍ଯ୍ୟ ହୋଇଗଲେ ଓ ଚିନ୍ତିତ ହେଲେ। ଯୀଶୁ ଯାହା କହୁଥିଲେ ତାହା ଗ୍ରହଣ କରିପାରିଲେ ନାହିଁ। ସେ ଗ୍ରହଣ କରିପାରିଲେ ନାହିଁ ଯେ ଯୀଶୁ ଶୀଘ୍ର ଜେରୁସାଲେମକୁ ଯିବେ ଏବଂ ପ୍ରାଚୀନ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ବହୁତ ଯନ୍ତ୍ରଣା ଭୋଗିବେ, ତାଙ୍କୁ ହତ୍ୟା କରାଯିବ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। ଏହିପରି ପିତର ନିଜର ଚିନ୍ତା ପ୍ରକାଶ କଲେ। ଯଦି ଏହା ଆମ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କେହି କହିଥାନ୍ତେ, ତେବେ ତୁରନ୍ତ ସିଦ୍ଧାନ୍ତ ନିଆଯାଇପାରେ ଯେ ଯୀଶୁ କହୁଥିବା କଥା ଅତ୍ୟଧିକ ଥିଲା। ଯୀଶୁଙ୍କ ସୁଖ ବିଷୟରେ ଚିନ୍ତା ପ୍ରକଟ କରିବା ପାଇଁ ଯୀଶୁ କାହିଁକି ପିତରକୁ ଶୈତାନ ବୋଲି କହିବେ? ଯଦିଓ ଏହାକୁ ଗ୍ରହଣ କରିବା କଷ୍ଟକର ହୋଇପାରେ, ଏହା ପ୍ରକାଶ କରେ ଯେ ଈଶ୍ୱରଙ୍କ ଚିନ୍ତାଧାରା ଆମଠାରୁ ବହୁତ ଅଧିକ। ପ୍ରକୃତ କଥା ହେଉଛି ଯେ ଯୀଶୁଙ୍କ ବିଚାରାଧୀନ ଯନ୍ତ୍ରଣା ଏବଂ ମୃତ୍ୟୁ ଈଶ୍ୱରଙ୍କ ପ୍ରେମର ସର୍ବଶ୍ରେଷ୍ଠ କାର୍ଯ୍ୟ ଥିଲା। ଏକ ଈଶ୍ୱରୀୟ ଦୃଷ୍ଟିକୋଣରୁ ଯୀଶୁଙ୍କ ଦୁଃଖ ଓ ମୃତ୍ୟୁ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜଗତକୁ ଦେଇଥିବା ସବୁଠାରୁ ଅଦ୍ଭୁତ ଉପହାର ଥିଲା। ଅତଏବ ଯେତେବେଳେ ପିତର ଯୀଶୁଙ୍କୁ ଟାଣି ନେଇ କହିଲେ, ପ୍ରଭୁ, ତୁମ ସହିତ ଏପରି କୌଣସି ଘଟଣା କେବେ ଘଟିବ ନାହିଁ, ପିତର ପ୍ରକୃତରେ ନିଜର ଭୟ ଏବଂ ମାନବ ଦୁର୍ବଳତାକୁ ତ୍ରାଣକର୍ତ୍ତାଙ୍କ ଈଶ୍ୱରୀୟ ପସନ୍ଦରେ ବାଧା ସୃଷ୍ଟି କରିବାକୁ ଅନୁମତି ଦେଇଥିଲେ ଏବଂ ଜଗତର ପରିତ୍ରାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ପିତରଙ୍କ ପ୍ରତି ଯୀଶୁଙ୍କର କଥା ଏକ ପବିତ୍ର ଝଟକା ସୃଷ୍ଟି କରିଥିଲା। ଏହି ଝଟକା ପ୍ରେମର ଏକ କାର୍ଯ୍ୟ ଥିଲା, ଯାହା ପିତରଙ୍କୁ ତାଙ୍କର ଭୟକୁ ଦୂର କରିବା ଏବଂ ଯୀଶୁଙ୍କ ଗୌରବମୟ ଭାଗ୍ୟ ଓ କାର୍ଯ୍ୟକୁ ଗ୍ରହଣ କରିବାରେ ସାହାଯ୍ୟ କରିଥିଲା। ଆଜି ଯେକୌଣସି ଉପାୟରେ ତୁମେ ଭାବ ଯେ ତୁମେ ନିଜକୁ ପ୍ରେମ ବଳିଦାନର ଆହ୍ୱାନକୁ ପ୍ରତିରୋଧ କରୁଛ, ପ୍ରେମ ସବୁବେଳେ ସହଜ ନୁହେଁ ଏବଂ ଅନ୍ୟ ସମୟରେ ତୁମ ତରଫରୁ ମହାନ ବଳିଦାନ ଓ ସାହସ ଆବଶ୍ୟକ ହୁଏ। ତୁମେ ତୁମ ଜୀବନରେ ପ୍ରେମର କୃଷକୁ ଗ୍ରହଣ କରିବାକୁ ପ୍ରସ୍ତୁତ କି? କ'ଣ ତୁମେ ଅନ୍ୟମାନଙ୍କ ସହିତ ଚାଲିବାକୁ ଇଚ୍ଛୁକ କି? ସେମାନଙ୍କୁ ରାସ୍ତାରେ ଉତ୍ସାହିତ କରିବାକୁ ଇଚ୍ଛୁକ କି? ଆଜି ଶକ୍ତି ଓ ଜ୍ଞାନ ଖୋଜ ଏବଂ ସମସ୍ତ ଜିନିଷରେ, ବିଶେଷ ଯନ୍ତ୍ରଣାରେ ଈଶ୍ୱରୀୟ ଦୃଷ୍ଟିକୋଣରୁ ବଞ୍ଚିବାକୁ ଚେଷ୍ଟା କର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୁଁ ତୁମକୁ ଭଲ ପାଏ ଏବଂ ପ୍ରାର୍ଥନା କରେ ଯେ ମୁଁ ତୁମକୁ ସର୍ବଦା ବଳିଦାନରେ ଭଲ ପାଇପାରିବି। ମୋତେ ଦିଆଯାଇଥିବା କୃଷକୁ ମୁଁ କେବେ ବି ଭୟ କରିବି ନାହିଁ ଏବଂ ମୁଁ ନିଃସ୍ୱାର୍ଥପର ବଳିଦାନର ପଦକ୍ଷେପରେ ଅନ୍ୟମାନଙ୍କୁ ଅନୁସରଣ କରିବାକୁ ବାରଣ କରିବି ନାହିଁ। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।